କଲାରେ ଏଇସବୁ ଜିନିଷ ଦେଇ ବନାନ୍ତୁ, ହାତ ଚାଟିକି ଖାଇବେ। ମୁଁ ବାଡ଼ିରୁ ଯାଇକି ପାଚିଲା କଲା ସବୁକୁ ନେଇ ଆସି ସେଗୁଡ଼ାକ ପାଣିରେ ଦେଇ ଭଲସେ ଚକଟି ଚକଟି ସେଥିରୁ ବାଲି ବାହାର କରି ଧୋଇ ନେଇଥିଲି। ତାପରେ ପାଚିଲା କଲାକୁ କାଟି ଦେଇ ସେଥିରୁ ମଞ୍ଜିକୁ ଅଲଗା କରି ନେଇଥିଲି। ଏପଟେ ଭାତ ହୋଇଯାଇଥିଲା ତ ଭାତକୁ ଛାଙ୍କି ରଖିଦେଇଥିଲି। ବାଟା ପାଇଁ କଲା ମଞ୍ଜି, କିଛି ରସୁଣ, କିଛି ପିଆଜ କଟା, ଜିରା, ସୋରିଷକୁ ନେଇ ପ୍ଲେନ୍ କରି ବାଟି ଆଣିଥିଲି। କଦଳୀ ପତ୍ରକୁ ଆଣି ଚୁଲିରେ ଦୁଇ ପଟେ ଭଲସେ ସେକି ନେଇଥିଲି। କଲା ବାଟାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟିକେ ଧନିଆ ପାଉଡର ଦେଇ ସେଗୁଡ଼ାକ ଭଲସେ ଗୁଳି ନେଲି। ପତ୍ର ଉପରେ କଲାକୁ ରଖି ସେଥିରେ ସୋରିଷ ତେଲ ଆଉ ଟିକେ ଲୁଣ ଦେଇ ଦେଇଥିଲି। ତା ଉପରେ ବଟାକୁ ରଖି ତା ଉପରେ ଆଉ କିଛି କଲା ଦେଇ ଦେଇଥିଲି। ପତ୍ରକୁ ଦୁଇ ପଟୁ ଭଲସେ କଭର କରି ବାନ୍ଧି ନେଇଥିଲି। ବାନ୍ଧି ସାରିଲା ପରେ ଚୁଲିରେ ତାକୁ ପୋଡ଼ି ଦେଇଥିଲି। ମଝିରେ ତାକୁ ଓଲଟି ନେଇଥିଲି। ପତ୍ର ପୋଡ଼ା ହୋଇଗଲା ପରେ ତାକୁ କାଢ଼ି ଆଣିଥିଲି। ଏହାକୁ ପଖାଳ ଭାତ ସହିତ ଖାଇପାରିବେ। ଶେଷରେ ଏତିକି କହିବି, ଶିକ୍ଷା ହେଉଛି ଏକ ଆଲୋକ, ଯାହା ଅଜ୍ଞାନ ଅନ୍ଧାରକୁ ଦୂର କରେ। ଏହି ଆଲୋକ ସହିତ ଆଗକୁ ବଢ଼, ସ୍ୱପ୍ନ ଦେଖ, ମେହନତ କର ଏବଂ ସଫଳତା ଅବଶ୍ୟ ମିଳିବ। ରହିଲି, ଜୟ ଜଗନ୍ନାଥ।